ଏବେ ବି ପାଣିପାଗକୁ ନେଇ ଆସିଲା ବଡ଼ ଖବର। ସାବଧାନ, ଆସୁଛି ବାତ୍ୟା ରେମାଲ। ମେ ମାସ ଶେଷରେ ଏକ ପ୍ରଳୟଙ୍କରୀ ବାତ୍ୟା ଭାରତରେ ମାଡ଼ ହେବାକୁ ଯାଉଛି। ଚଳିତ ମାସ ଓଡ଼ିଶାର ଶେଷ ଆଡ଼କୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଅନୁମାନ କରାଯାଉଛି ଯେ ଏହା ଓଡ଼ିଶା ଉପକୂଳବର୍ତ୍ତୀରେ ମାଡ଼ ହେବାର ସମ୍ଭାବନା ଅଛି। ଏହି ଘୂର୍ଣ୍ଣିବଳୟକୁ ନେଇ ଗ୍ଲୋବାଲ ଏଜେନ୍ସି ତରଫରୁ ବଡ଼ ସୂଚନା ଦିଆଯାଇଛି। ତେବେ ଓଡ଼ିଶା ପାଇଁ ଏହାର ପ୍ରଭାବ ଅଧିକ ରହିବ ଜଣାପଡ଼ୁଛି। ସବୁଠୁ ବଡ଼ କଥା ହେଉଛି, ଆସନ୍ତା 23 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଆଣ୍ଡାମାନ ସାଗରରେ ନିମ୍ନ ଚାପ ରେଖା ସୃଷ୍ଟି ହେବ। ତେବେ ଏହା ଅବପାତରେ ପରିଣତ ହୋଇ 30 ତାରିଖ ମଧ୍ୟରେ ତୀବ୍ରରୁ ଅତି ତୀବ୍ର ରୂପ ନେବ। ରିପୋର୍ଟ ଅନୁସାରେ ଦକ୍ଷିଣ ପୂର୍ବ ଓଡ଼ିଶାର ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ନିମ୍ନ ଚାପରେଖା ମଡେଲ ଆଗାମୀ ଦିନର ତୀବ୍ରରୁ ଅତି ତୀବ୍ର ରୂପ ନେବ। ଜଣାପଡ଼ୁଛି ଯେ ଏହା ଓଡ଼ିଶାର ଏକ ବଡ଼ ବାତ୍ୟା ହେବ। 2021 ମସିହାରେ ଓଡ଼ିଶାକୁ ବାତ୍ୟା ଜାୱାଦ ପରେ ପରେ ଏହି ବାତ୍ୟା ହେବ ସବୁଠୁ ବଡ଼ ବାତ୍ୟା। ତେବେ ପାଣିପାଗ ଜନିତ ସତ୍ୟ